କୋଭିଡ୍ କଟକଣା ଭିତରେ ଅନୁଷ୍ଠିତ ହୋଇଯାଇଛି ଦେବର କୁଣ୍ଡ ମେଳା। ପବିତ୍ର ଅଭୟମ ଏକାଦଶୀରୁ ଆରମ୍ଭ ହୋଇଥାଏ ଦେବର କୁଣ୍ଡ ମେଳା। କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ପିତା ଦଶରଥଙ୍କ ଆଦେଶ ଅନୁସାରେ ପ୍ରଭୁ ଶ୍ରୀରାମ ଏବଂ ସୀତା 14 ବର୍ଷ ବନବାସ ସମୟରେ ମାତା ସୀତାଙ୍କ ସ୍ନାନ ପାଇଁ ଦେବର ଲକ୍ଷ୍ମଣ ନିଜ ସରମୁନିରେ ସୃଷ୍ଟି କରିଥିଲେ ଏହି କୁଣ୍ଡ। ସେବେଠାରୁ ଏହାକୁ ପାଳନ କରାଯାଇ ଆସୁଛି। ପୂର୍ବପୁରୁଷମାନେ କହିଛନ୍ତି ଯେ ଏଇ ବାଟେ ରାମ ଲକ୍ଷ୍ମଣ ସୀତା ଯେତେବେଳେ ଯାଉଥିଲେ ଏଠି ଗାଧେଇବା ପାଇଁ ସୀତାଙ୍କର ସର ବିନ୍ଧିଥିଲେ କିଏ ଲକ୍ଷ୍ମଣ, ସେଇ କୁଣ୍ଡଟାକୁ ସେମାନେ ଠିକ୍ କରିଥିଲେ। ସେଇଠି ସୀତା ଦେବୀ ଗାଧେଇଥିଲେ। ତା'ପରେ ଚାରିଆଡ଼ୁ ଭଦ୍ରକ ସହର କ'ଣ ବାହୁ ହଉ ତ ଆଡ଼ୁ ଲୋକ ବି ଆସୁଛନ୍ତି, ଏଠି ତାଙ୍କର ଯେତିକି ମାନସିକ ଅଛି ତାକୁ ସବୁ ପୂରଣ କରୁଛନ୍ତି। ବହୁତ ମୋ ଶାଶ୍ୱଶୁର ଅମଳରେ ଆମେ ହେଉଛି ଏଇ ଓଷାଟି ବ୍ରତଟି ଆମେ କରୁଛୁ। ଆଉ ସବୁ ଯେତିକି ଯାହା ଧର୍ମ କର୍ମ ଏଇ ସୀତାକୁଣ୍ଡରେ ଆମର ଠାକୁରଙ୍କ ତାଙ୍କରି ଦୟାରୁ ଆମର ଉପକୃତ ହେଉଛି।